ଆଜି ଆମେ ଜାଣିବା ମହିଷାସୁରର ବଧ କାହାଣୀ। ପ୍ରାଚୀନ ସମୟର କଥା। ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଚାଲିଥାଏ ଅନେକ ସଂଘର୍ଷ। ଦେବତାମାନେ ହେଲେ ସତ୍ୟ, ନ୍ୟାୟ ଏବଂ ଧର୍ମର ପ୍ରତୀକ, ଯେଉଁଠି ଅସୁରମାନେ ହେଲେ ଓଲଟା। ଅସୁରମାନେ ଅନ୍ୟାୟ, ଅତ୍ୟାଚାର ଏବଂ ଅନାଚାରର ପ୍ରତୀକ। ଏହି ଅସୁରମାନଙ୍କ ମଧ୍ୟରେ ଜଣେ ଥିଲା ଶକ୍ତିଶାଳୀ ଅସୁର, ଯାହାର ନାଁ ହେଉଛି ମହିଷାସୁର, ଯିଏ ତପସ୍ୟା କରି ପ୍ରଭୁ ବ୍ରହ୍ମାଙ୍କୁ ପ୍ରସନ୍ନ କରିଥିଲା। ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପରେ ମହିଷାସୁର ତାଙ୍କଠାରୁ ଗୋଟେ ବର ପ୍ରାପ୍ତ କରିଥିଲେ। ସେ ଚାହିଁଥିଲେ ଯେ ମୋତେ କେହି ମାରିପାରିବେ ନାହିଁ। ବ୍ରହ୍ମା ଏହି ଅନୁରୋଧକୁ ସ୍ୱୀକାର କଲେ, କିନ୍ତୁ ସେ କହିଥିଲେ ଯେ ତୁମକୁ କେବଳ ଏକ ନାରୀ ନିହିତ କରିପାରିବେ। ମହିଷାସୁର ଏହି କଥାକୁ ଭାବି ବିଚାର କଲେ ଯେ ନାରୀମାନେ ତ ଅବଲା, ସେମାନେ ଏମିତି କେବେ ବି ମୋତେ ନିହିତ କରିପାରିବେ ନାହିଁ। ଏହି ଭାବନାରୁ ମହିଷାସୁର ଅହଙ୍କାରୀ ହୋଇ ଦେବତାମାନଙ୍କ ସହ ଯୁଦ୍ଧ କରିବାକୁ ଲାଗିଲେ। ସେ ବହୁତ ଅହଙ୍କାରୀ ହୋଇଗଲେ। ସେ ଯୁଦ୍ଧ କରି ସ୍ୱର୍ଗର ଅଧିକାର ଚାହିଁଲେ। ମହିଷାସୁରର ଶକ୍ତି ବୃଦ୍ଧି ହେଉଥିବା ଦେଖି ଇନ୍ଦ୍ରଦେବ ଭୟଭୀତ ହେଲେ। ସେ ଭାବିଲେ ଏହା ହେଇଗଲେ ବହୁତ ଅଘଟଣ ଘଟିବ। ସେ ଅସୁର ସେନା ସ୍ୱର୍ଗ ଜୟ କରିବାକୁ ଯାଉଥିବା ଦେଖି ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପାଖକୁ ଗଲେ ଏବଂ ତାଙ୍କଠାରୁ ସାହାଯ୍ୟର ପ୍ରାର୍ଥନା ମାଗିଲେ। ସେ କହିଲେ, ହେ ପ୍ରଭୁ, ଏ କ'ଣ ହେବାକୁ ଲାଗିଛି? କିଛି ଗୋଟେ ଉପାୟ ବାହାର କରିବାକୁ ହେବ ଆପଣଙ୍କୁ। ଏକଥା ଶୁଣି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏହି ବିପଦ ଦେଖି ସମସ୍ତ ଦେବତାଙ୍କ ଶକ୍ତି ଏକତ୍ର କଲେ। ସେ ଏକ ଦିବ୍ୟ ଶସ୍ତ୍ର ନିର୍ମାଣ କଲେ। ସେ ଦିବ୍ୟ ଶକ୍ତିରୁ ମା ଦୁର୍ଗାଙ୍କ ଉତ୍ପତ୍ତି ହେଲା। ମା ଦୁର୍ଗା ସିଂହ ଉପରେ ବସି ଦେବତାମାନଙ୍କ ଦ୍ୱାରା ଦିଆଯାଇଥିବା ଅସ୍ତ୍ର ଧାରଣ କଲେ। ସେ ଅସ୍ତ୍ରକୁ ଧାରଣ କରି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ଏହା ଦେଖି ଦେବତାମାନେ ବହୁତ ଖୁସି ହେଲେ। ବ୍ରହ୍ମା ତାଙ୍କୁ ଜଳ, ବିଷ୍ଣୁ ତାଙ୍କୁ ଚକ୍ର ଏବଂ ଶିବ ତ୍ରିଶୂଳ, ଇନ୍ଦ୍ର ବଜ୍ର ଏବଂ ଅନ୍ୟ ଦେବତାମାନେ ମଧ୍ୟ ଅନେକ ଅସ୍ତ୍ର ଦେଇଥିଲେ। ସେ ମହିଷାସୁରଙ୍କ ସେନା ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲେ। ମା ଦୁର୍ଗା ସବୁ ଅସ୍ତ୍ରକୁ ଧରି ଅସୁର ସେନା ସହ ଯୁଦ୍ଧ କରିବାକୁ ଲାଗିଲେ। ସେ ମହିଷାସୁରଙ୍କ ସହ ଯୁଦ୍ଧ କଲେ। ମହିଷାସୁର ଏହି ନୂଆ ନୂଆ ଶକ୍ତି ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେ ମା ଦୁର୍ଗାଙ୍କୁ ପରାଜିତ କରିବା ପାଇଁ ବିଭିନ୍ନ ରୂପ ଧାରଣ କଲା, ବିଭିନ୍ନ ସଂଘର୍ଷ କଲା। ସେ ସିଂହ, ହାତୀ, ଅଶ୍ୱ ଅନେକ ରୂପ ଧାରଣ କଲା। କିନ୍ତୁ ମା ଦୁର୍ଗା ସମସ୍ତ ଚାଳ ବୁଝିପାରିଲେ। ଶେଷରେ ମହିଷାସୁର ନିଜ ମୂଳ ରୂପକୁ ଆସି ମା ଦୁର୍ଗାଙ୍କ ସହ ଶେଷ ଯୁଦ୍ଧ କଲା। ସେ ଯୁଦ୍ଧରେ ଲଢ଼ିବା ପରେ ମା ଦୁର୍ଗା ତାଙ୍କ ତ୍ରିଶୂଳ ଦେଇ ତାଙ୍କୁ ବଧ କଲେ। ଜୟ ମା ଦୁର୍ଗା। ମହିଷାସୁର ବଧ ହେବା ପରେ ଦେବତାମାନେ ସ୍ୱର୍ଗକୁ ଫେରିଲେ ଏବଂ ସମସ୍ତେ ମା ଦୁର୍ଗାଙ୍କୁ ଜୟ ଜୟକାର କଲେ। ସେ ଜୟର ସ୍ମୃତିରେ ନବରାତ୍ରି ଏବଂ ବିଜୟା ଦଶମୀ ପାଳନ କରାଯାଏ, ଯାହାକୁ ଆମେ ଦୁର୍ଗା ପୂଜା ଭାବେ ମଧ୍ୟ ଜାଣିଥାଉ। ଜୟ ମା ଦୁର୍ଗା।